25-30 ବର୍ଷ ହେଲା ମୁଁ ତ ଜାଣିବାର ତ କେବେ କେନାଲ ପାଣି ଆମର ରାଣୀଗୁଡ଼ା ଖଡ଼ଗପୁର ଏରିଆରେ ଆସିବାର ଦେଖୁନି ଆଜ୍ଞା। ଏଇ ଯେଉଁ ଚାଷ କାମ ସରକାର ପାଣି ଦେଉନାହାନ୍ତି, ଏଠି ବିଲଟି ମଲାଣି, ଆମେ ବିଷ ଖାଇକି ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ। ଉପକୂଳରୁ ଉପାନ୍ତ ସମସ୍ୟା ସମାନ, ରବି ଫସଲ ପୂର୍ବରୁ ଶୁଖିଲା କେନାଲ, ଶୁଖା ପଡ଼ିଛି ଚାଷ ଜମି। ଇଏ ଦୃଶ୍ୟ ହେଉଛି କୋରାପୁଟ କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତର। ପଞ୍ଚାୟତର 15 ଖଣ୍ଡ ଗାଁରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ, କେନାଲରେ ଆସୁନି ପାଣି। ରାଣୀଗୁଡ଼ା ପଞ୍ଚାୟତରେ 1996 ମସିହାରେ ଚାଷ ଜମିକୁ ଜଳସେଚନ ପାଇଁ କେନାଲ ନିର୍ମାଣ ହୋଇଥିଲା, କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁସାରେ 1996ରୁ 2022 ମଧ୍ୟରେ କେବଳ 3 ବର୍ଷ ହିଁ କେନାଲରେ ପାଣି ଆସିଛି। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସାଂସଦ ବିଧାୟକ ପର୍ଯ୍ୟନ୍ତ ସମସ୍ୟା ଜଣାଇଛନ୍ତି, କିନ୍ତୁ ସମସ୍ୟା ଏବେ ଯାଏ ସୁଧୁରିଲାନି। ସମସ୍ୟା ଦୂର ନହେଲେ 2024 ନିର୍ବାଚନରେ ଭୋଟ ବର୍ଜନ ଧମକ ଦେଇଛନ୍ତି ଅଞ୍ଚଳବାସୀ। 1996 ମସିହାଠୁ ଆମ ରାଣୀଗୁଡ଼ାଠୁ ଧରିକିରି ସିନେଗୁଡ଼ା, କଲାରବଟା, ଟେମରାଗୁଡ଼ା, ବାଲୁଗୁଡ଼ା, ତାପରେ ଆମର ରାଣୀଗୁଡ଼ା ପଞ୍ଚାୟତର ସବୁ ଟୋଟାଲି ଆମର ଗାଁ ବୋଲ ଆଜ୍ଞା। ତାପରେ ଏସ୍ପି ନୂଆ ଗାଁଠୁ ଧରିକିରି ଏସ୍ପି ନୂଆ ଗାଁ ପଞ୍ଚାୟତର ନାଇଁକି କଡ଼କପୁର, ଜାମଗୁଡ଼ା, ଜିଣେଗୁଡ଼ା, ଇ ଯେଉଁ ଅଛି ନାଇଁ କେତେଟା ଗାଁ ଆଜ୍ଞା, ସେଠୁ 96ରୁ କେଲାନ ପାଣି ଆସୁନି ଆଜ୍ଞା। ଯଦି ଇ ଯେଉଁ ସମସ୍ୟାଟା ଯଦି ସମାଧାନ ହେବ ନାହିଁ ଆଜ୍ଞା, ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇକିନା ବଟ ବର୍ଜନ କରିବୁ। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନା ମାଟି କଡ଼ା ହେଉଛି, କେନାଲ ରିପେୟାର କରାହେଉଛି, ଇଏ ସବୁ ହେଉଛି ଗୋଟେ ମାନେ କଣ୍ଟ୍ରାକ୍ଟର ପୋଷିବା ପାଇଁ ବୋଲିକିନା କର୍ମୀ ପୋଷିବା ପାଇଁ। ଇଏ ହେଉଛି ପୁରୀ ବ୍ରହ୍ମଗିରିର ଦୃଶ୍ୟ। ନଦୀକୁ ପାଣି ଆସିଲା, ହେଲେ କେନାଲକୁ ପାଣି ଆସୁନି। ପୋତି ହିଁ ପଡ଼ିଛି ବ୍ରହ୍ମଗିରିର ମୁଖ୍ୟ ଦକ୍ଷିଣ କାଣିଆ କେନାଲ। ଶୁଖି ଫାଟି ପଡ଼ି ରହିଛି ଧାନ କ୍ଷେତ, ପୋଡ଼ିଗଲାଣି ଧାନ ଗଛ, କେନାଲରେ ପାଣି ଆସୁନି, ଏକର ଏକର ଧାନ ଜମି ଫାଟି ଆଁ କଲାଣି। ବ୍ରହ୍ମଗିରି ଚାଷୀଙ୍କ ଜୀବନରେଖା ପାଲଟିଥିବା ଦକ୍ଷିଣ କାଣିଆ କେନାଲ ପୋତି ହୋଇପଡ଼ିଛି। ଦିନେ ଯେଉଁ କେନାଲର ପାଣି ବ୍ରହ୍ମଗିରିର 30 ଖଣ୍ଡ ମୌଜାର ଧାନ ଜମିକୁ ପାଣି ଯୋଗାଇ ଚାଷୀଙ୍କ ମୁହଁରେ ହସ ଫୁଟାଉଥିଲା, ସେହି କେନାଲ ଏବେ ଚାଷୀଙ୍କ ମୁହଁରୁ ଦାନା ଛଡ଼ାଇ ନେଇଛି। ବ୍ରହ୍ମଗିରି ଭାର୍ଗବୀ ନଦୀର ଲମ୍ବିତଳଠାରୁ କୁଆପଦା ପର୍ଯ୍ୟନ୍ତ ପ୍ରାୟ 14 କିଲୋମିଟର ଲମ୍ବିଛି ଦକ୍ଷିଣ କାଣିଆ କେନାଲ, କିନ୍ତୁ ଦୀର୍ଘ 10 ବର୍ଷ ହେବ କେନାଲଟି ଚାଷୀଙ୍କ କାମରେ ଆସୁନି। ଜଳସମ୍ପଦ ବିଭାଗ ପକ୍ଷରୁ ଗତ ମାସ 4 ତାରିଖରେ କହଳପଦାରେ ଦକ୍ଷିଣ କାଣିଆ, ବେଣାକାଣିଆ ଓ 14ଟି ମୌଜା କେନାଲ ପୁନରୁଦ୍ଧାର ପାଇଁ 1,62,00,000 ବ୍ୟୟବରାଦର ଫଳକ ଲଗାଇ ଦେଇ ଚୁପ୍ ବସିଛି ଜଳସେଚନ ବିଭାଗ। ଆଜ୍ଞା, ଏଇ ଯେଉଁ ଚାଷ କାମ ସରକାର ପାଣି ଦେଉନାହାନ୍ତି, ଏଠି ବିଲଟି ମଲାଣି, ଆମେ ବିଷ ଖାଇକି ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ। ଆଜ୍ଞା, ପାଣି ନାହିଁ, କିଛି ନାହିଁ, କେନାଲ ସୁବିଧା ନାହିଁ, ଯିଏ ଆସୁଛନ୍ତି କହୁଛନ୍ତି ହଁ ଏବର୍ଷ କେନାଲ ଖୋଳା ହେଇଯିବ, ଯେଉଁ କଣ୍ଟ୍ରାକ୍ଟର ଆସୁଛନ୍ତି ସେ ତାଙ୍କ ଆଜ୍ଞା MLA ପଇସା ଖାଉଛନ୍ତି କି କଣ୍ଟ୍ରାକ୍ଟର ପଇସା ଖାଉଛି ଆମେ କହିପାରିବୁନି ଆଜ୍ଞା। ପାଣି ତ ନାହିଁ ବୋଲି ଏଇ ବିଲ ଶୁଖିଲାଣି, ଆଉ ପାଣି ଆମେ ଦେଇପାରୁନୁ, ପାଣି ତ ଆସୁନି ନଈକି, ଆଉ ଆମେ ପାଣି କେମିତି ଦେବୁ। ବିଲ ହେଇଛି ମରି, ବିଲ ହେଇଛି ମଲାଣି। ଏଥିରେ 30 ଖଣ୍ଡ ଗାଁର ବର୍ତ୍ତମାନ ମୌଜାର ଲୋକ ଚାଷବାସ କରି ନିର୍ଭର ବର୍ତ୍ତମାନ କରନ୍ତି ଚାଷବାସ ଉପରେ, ତେଣୁ ପାଣି ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ। ରାଜ୍ୟର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ କେନାଲ ପୁନରୁଦ୍ଧାର ପାଇଁ ହେଉନି ପ୍ରୟାସ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏଠି ବଡ଼ ପ୍ରଶ୍ନ, କାହିଁକି ରାଜ୍ୟର ବିଭିନ୍ନ କେନାଲର ପୁନରୁଦ୍ଧାର ପାଇଁ ହେଉନି ପ୍ରୟାସ? କେବେ ଖୋଳା ହେବ କେନାଲ? କେବେ ବଦଳିବ ରାଜ୍ୟର ଚାଷୀଙ୍କ ଭାଗ୍ୟ? ପୁରୀରୁ କାଳୁଚରଣ ସାହୁଙ୍କ ସହ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।